ଆସିଗଲା ପରେ 2024 ଆମେ ଓରିଟ ନୁହଁ ଝାରସୁଗୁଡ଼ା କିଣା ବିକାରେ ଯାଇଛି ଖାତିର ନାହିଁ ଆଉ ଏଇ ଯେଉଁ ହାୱା ଏଇନା ଆରମ୍ଭ ହେଲା କର୍ଣ୍ଣାଟକରୁ ସାରା ଭାରତ ବ୍ୟାପି ଯିବ ରାହୁଲ ଗାନ୍ଧୀ ନେତୃତ୍ୱରେ ସେ ଯେଉଁ ଚାଲିଥିଲେ କନ୍ୟାକୁମାରୀରୁ କାଶ୍ମୀର ଚାଲି ପ୍ରଚାର ପାଇଁ ଯାଇଥିଲେ ଝାରସୁଗୁଡ଼ା ଆପଣ ତ କହୁଥିଲେ ଯେଉଁ ମାହୋଲ ଅଛି କଂଗ୍ରେସ ସେଠି ବିଜୟ ହେବ ବୋଲି କିନ୍ତୁ କେମିତି 5000 ଭୋଟ କ୍ରସ ନାହିଁ ମୁଁ ଯାହା ଦେଖିଲି 15000 ଲୋକ ନେଇକି ସାରା ଦେଲେ ଆମ ଲୋକ ବି ସେପଟେ ଦେଇଦେଲେ ମୁଁ ଆମେ କ'ଣ କରିବୁ ଲୋଟ ପାଇଁ ଗୋଟାଏ ବାଇ ଇଲେକ୍ସନ୍ ଇଏ ଯେମିତି ଏତେ ଲୋଟ ତ ମୋଦି ଦେଇଥିଲା ଜାଣିଛ 40000 ଭୋଟର ଗୋଟାକୁ ସେଠି ସେଠି 3000 କୋଟି ଖର୍ଚ୍ଚ କରୁଥିଲା ମୋଦି କର୍ଣ୍ଣାଟକରେ ଲୋକ ମାଇଣ୍ଡ ମେକଅପ୍ କଲେ ନବଦା ଶିଶୁକୁ ମୁଦା କରିଥିଲେ ନବଦା ସତ୍ୟାକାଣ୍ଡ ଆଇନ ଶୃଙ୍ଖଳାକୁ ଆପଣ ମୁଦା କରିଥିଲେ ଝାରସୁଗୁଡ଼ାରେ ନବଦାସ ଆଇନ ଶୃଙ୍ଖଳା ଏଗୁଡ଼ା କିଛି କାମ ଦେଲା କିଛି ସବୁ ପଇସା ଦେଲା ପାୱାର ତୁମର ପାୱାର ତୁମେ ତ ଏତେ ପପୁଲାର ତୁମେ ମୁଖ୍ୟମନ୍ତ୍ରୀ କାହିଁ ଯାଉଥିଲ ପ୍ରଚାର କରିବାକୁ ଏତେ ପଇସା ଖର୍ଚ୍ଚ କରି ଲୋକ ଦେଇଲ ଏତେ ପଇସା ଖର୍ଚ୍ଚ କରିକି ଭୋଟ ନେଲେ କ'ଣ ପାଇଁ ଏମଏଲ୍ଏ ଗୁଡ଼ା ପଇସା ଧରି କାହିଁ ଗାଁ ଗଣ୍ଡାରେ ପଡ଼ିଥିଲେ ତୁମ କର୍ମଚାରୀ ଗୁଡ଼ା କାହିଁ ମାତିକି ଭୋଟ ଜିତେଇଛନ୍ତି ସେଇ ପଇସା ପାଇଁ ଆପଣମାନେ ଆମେ ଗୋଟାଏ ପାଇଁ ଝାରସୁଗୁଡ଼ା ପାଇଁ ଫୁ କଂଗ୍ରେସ ଭାରତ ଦଖଲ କରିବ ରାହୁଲ ଗାନ୍ଧୀ ନେତୃତ୍ୱରେ 2024 ଏଇଠି ମୋଦି ଗନ୍ ରାହୁଲ ଗାନ୍ଧୀ କମିଂ କର୍ଣ୍ଣାଟକ ଇଲେକ୍ସନ୍ ଟ୍ରେଣ୍ଡକୁ ସେଆରି ପାଇଁ ଆଜି ଓଡ଼ିଶା ଗର୍ବିତ ଆମେ ସବୁ ଏକାଠି ହେଇଛୁ ଶରତ ପଟ୍ଟନାୟକ ନେତୃତ୍ୱରେ ଏଠି ସରକାର କରିବୁ ସେଠି ରାହୁଲ ଗାନ୍ଧୀ ନେତୃତ୍ୱ ଫ୍ଲୋ କ'ଣ ଓଡ଼ିଶାରେ ପଡ଼ିବ କର୍ଣ୍ଣାଟକ ଫ୍ଲୋ ଓଡ଼ିଆ ପଡ଼ିଛି ଦେଖୁନ ପଡ଼ିଛି ବୋଲି ପଳେଇ ଯାଇଛନ୍ତି।